ତ ସମସ୍ତଙ୍କ ଦ୍ୱାରା ସେହି ସାରିକି ସମସ୍ତଙ୍କୁ ଚିଲେଇ ଚିଲେଇ କହୁଛି କି ମୋର CBI ତଦନ୍ତ ହେଲେ ମୋ ପିଲା ମୋତେ ମିଳିପାରିବ, କିନ୍ତୁ କୌଣସି ଅଧିକାରୀ ମୋ ସମସ୍ତେ ମୋତେ ପ୍ରତିଶ୍ରୁତି ଦେଲେ କି ହଁ ଏଇଟା ଉଚ୍ଚତର ତଦନ୍ତ କରିବେ ବୋଲି, କିନ୍ତୁ କୌଣସି ପ୍ରକାର ତଦନ୍ତ ହିଁ ଦେଲେ ନାହିଁ, ତଦନ୍ତ କରୁନାହାନ୍ତି, ଖାଲି କହୁଛନ୍ତି ଆମେ ତଦନ୍ତ କରୁଛୁ, ପୋଲିସ ଡିପାର୍ଟମେଣ୍ଟ ବି କହୁଛି ଆମେ ତଦନ୍ତ କରୁଛୁ, ପୁଣି ଚୁପଚାପ ବସିଯାଇଛନ୍ତି। କ୍ରାଇମବ୍ରାଞ୍ଚ ବି ଯେଉଁ ADG ସୌମେନ୍ଦ୍ର ପ୍ରିୟଦର୍ଶନ ସାର୍ ବି ସିଏ ବି କହିଲେ ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହେବ, କିନ୍ତୁ କ୍ରାଇମବ୍ରାଞ୍ଚକୁ ବି ହସ୍ତାନ୍ତର କଲେନି, ଖାଲି ଟିମ୍ ମିଛଟାରେ ପଠାଇ ଦେଇକି ମାନେ ଚାପିବା ପାଇଁ କେସ୍ଟେଟ୍କୁ ଚାହିଁଲେ। 16 ମାସ ହେଇଗଲାଣି, ମୋ ପିଲା କେଉଁ ଅବସ୍ଥାରେ ଥିବ, କେଉଁ ପରିସ୍ଥିତିରେ ଥିବ, ସେମାନଙ୍କର କିଛି ଫରକ ପଡ଼ୁନି। ସମସ୍ତଙ୍କୁ ମୁଁ ଦ୍ୱାରସ୍ଥ ହେଇସାରିଲା ପରେ ସବୁଆଡ଼ୁ ମୁଁ ଆସ୍ଥା ହରାଇ ସାରିଲିଣି, ମୋତେ ଖାଲି ପ୍ରତିଶ୍ରୁତି ମିଛ ଆଳରେ 16 ମାସ ବିତେଇ ଦେଲେ। ମୁଁ ଚାହୁଁଛି ଏବେ ଆଉ ସରକାରଙ୍କ ଉପରେ ବି ମୋର ବିଲକୁଲ ବିଶ୍ୱାସ ଭରସା ତୁଟି ଯାଇଛି, ଆମେ ଏଥର ଦିଲ୍ଲୀ ଯିବୁ, କାହିଁକିନା ଆମକୁ ଓଡ଼ିଶା ସରକାର ଆମକୁ ନ୍ୟାୟ ଦେଇପାରିବେନି, କାହିଁକିନା ସିଏ ନ୍ୟାୟ ଦେବାରେ ବିଫଳ। ଆମେ ଲାଷ୍ଟକୁ ପାର୍ଲାମେଣ୍ଟ ଆଗରେ ଧାରଣା ବସିବୁ, ଯେପର୍ଯ୍ୟନ୍ତ CBI ତଦନ୍ତ ନ ଦେଇଛନ୍ତି ସେଥିଲାଗି ଆମେ 21 ପରିବାର ଏକଜୁଟ ହେଇଛୁ, ଆମେ ପାର୍ଲାମେଣ୍ଟ ଆଗରେ ଧାରଣା ବସିବୁ। CBI ଆମର ଗୋଟିଏ ଦାବି, CBI ତଦନ୍ତ ଦେଲେ ହିଁ ଆମ ପିଲା ନ୍ୟାୟ ପାଇପାରିବ। ସମସ୍ତଙ୍କ ପାଖରୁ, କଲେକ୍ଟରଙ୍କ ପାଖରୁ ଆରମ୍ଭ କରିକି SP, ଶିଶୁ ବିକାଶ ମନ୍ତ୍ରୀ, ଶିଶୁ କମିଶନର, ସମସ୍ତଙ୍କ ପାଖରୁ ମୋତେ ଖାଲି ମିଛ ପ୍ରତିଶ୍ରୁତି ମିଳିଥିଲା କି ଏଇଟାକୁ ତଦନ୍ତ ଉଚ୍ଚତରର ତଦନ୍ତ ପାଇଁ ସିଫାରିଶ କରିବେ ବୋଲି, କିନ୍ତୁ 16 ମାସ ହେଇଗଲା, ଏଇଟା ତ ତାଙ୍କ ପିଲା ନୁହଁ ନା, ସେ କ'ଣ ପାଇଁ CBI ତଦନ୍ତ ସିଫାରିଶ କରିବେ। ମୁଁ ତ ସବୁବେଳେ କହୁଛି କି ଆମର CBI ତଦନ୍ତ ହିଁ ଦରକାର, କାହିଁକିନା CBI ତଦନ୍ତ ହେଲେ ନିରପେକ୍ଷ ତଦନ୍ତ ହେଇକି ମୋ ପିଲା ମୋତେ ମିଳିପାରିବ। ସେମାନେ ଟୋଟାଲି ଖାଲି ମିଛ ଆଳରେ କହିଲେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ, କେତେବେଳେ 4-5 ଥର ଆସିସାରିଲେଣି, କିନ୍ତୁ ସେମାନେ ବି DG ଅର୍ଡ଼ର କରିଥିଲେ କି 4 ସପ୍ତାହ ଭିତରେ ଆମକୁ ରିପୋର୍ଟ ଦିଅନ୍ତୁ ବୋଲି, ସିଏ ବି DG ବି କୌଣସି ପ୍ରକାର ତାଙ୍କ ରିପୋର୍ଟ ନେଇକି ଦାଖଲ କଲେନି, ସେ ତ ତଦନ୍ତ ହିଁ କରିନାହାନ୍ତି, ରିପୋର୍ଟ କ'ଣ ଦାଖଲ କରିବେ, ସେ ତ ତଦନ୍ତ ବିଲକୁଲ କରୁନାହାନ୍ତି। 16 ମାସ ହେଇଗଲାଣି, ସେ କେସ୍ଟାକୁ ଚାପିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଚାହୁଁଛି ଏଇଟା CBIକୁ ଗଲେ ହିଁ ଏଇଟା ସତ୍ୟ ଜଣାପଡ଼ିବ, ମୋ ପିଲା କେଉଁଠି ଅଛି, କେଉଁ ପରିସ୍ଥିତିରେ ଅଛି। ସେମାନେ ଟୋଟାଲି ମୋ କଥା ଶୁଣୁନାହାନ୍ତି, ଓଡ଼ିଶା ସରକାର କାହାରିକି ବି ନ୍ୟାୟ ଦେଇପାରିବେନି ଏଠି।